ଖାଇବି। ଆଲେ ଆକୁ ଭୋକ ଲାଗୁଛି ଦୋଲେ କାलो कोनो ଖାଇବାକୁ ଅତି ଦିଓଲେ। ମୋ ପାଖରେ ସଫଲ ଅଛି ଚଳିବ। ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ। ଆବେ ଇଏ ତ ସଫଳ ଖିଆ ଭଳିଆ ଦେଖା ହଉଛି ନନସେନ୍ସ। ଆଚ୍ଛା ଯାଦୁ କୁହ ତମେ କଣ ଖାଇବ? ଖରା ଖରା ଖରା। କଲା ସେଇଟା କଣ ଗୋଟେ ଖାଇବା ଜିନିଷ? ମତେ ଲାଗୁଛି ଖରାରେ ତାକୁ ଶକ୍ତି ମିଳେ। ଆବେ ସେପଟେ ଖରା ହଉଛି ଚାଲ ତାକୁ ନେଇଯିବା ଚାଲ।